ଡାଡି ମତେ ଟିକେ କଲେଜରେ ଛାଡି ଦଉନ ମାଲ ମତେ ଟିକେ କାମ ଅଛି ମୁଁ ଛାଡି ପାରିବିନି ତ। ନହେଲେ ମତେ ଗାଡି ଚାବିରେ ଦିଅ ମୁଁ ସ୍କୁଟି ଚଲେଇ ପଳେଇବି। ହଁ ହଁ ତତେ ଚାବି ଦେଇଦିବି ତୁ ପାପା କିପରି ଭଳିଆ ଗାଡି ଉଡେଇବୁ। ନାଇଁ ନାଇଁ ରହିଥା ମୁଁ ଦେଖୁଛି। ବାପା ଖଣ୍ଡି ଆଜ୍ଞା ବାବୁ। ଇଏ ଝିଅକୁ ନେଇକି ଟିକେ କଲେଜରେ ଛାଡି ଦେତି। ହଉ ବାବୁ। କିଛି ସମୟ ପରେ ଏଗ ମିଲିର ବାପା କିଏ ଲାଲ ଜାଣିଆ ଶୁଣିଆ ଲୋକଟା ହେଇଛୁ ଭେଣ୍ଡା ପୋଡା ଦେଲୁ ତିନିଟା ଝିଅଟା କି ଛାଡ଼ିଦେଲୁ କିସ ହବ ବୋଲେ ମୁଁ ଆମ ଚାକର ଖଣ୍ଡି ନା ଖଣ୍ଡି ବୋଲି କି ପାଇଁ ଦେଇଛି ଜାଣିଛୁ? କି ପାଇଁ ଆମ ଗାଁରେ 10 ବର୍ଷ ତଳେ ଗୋଟେ କୁକରଟି ଥିଲା ତା ନାଁ ହଉଛି ଖଣ୍ଡି। ତୁ ତାକୁ 5 ଟଙ୍କିଆ ଚକୋଲେଟ ଦେଇଦେଲେ ସେ ତୋତେ ହାଇ ସିକ୍ୟୁରିଟି ଗାର୍ଡ ଭଳିଆ ଜଗି ରହିବ। ସେମିତିକାର ଗୁଣ ଅଛି ଆମ ଚାକର ଖଣ୍ଡି ପାଖରେ, ସେଥିପାଇଁ ମୁଁ ତା ନାଁ ଦେଇଛି ଖଣ୍ଡି। ତୁ କି ଭାବୁଛୁ ଖଣ୍ଡି କିସ ଇଆଡୁ ସିଆଡୁ କାମ କରିବ? ତୋର ଭାବିବାର ଭୁଲ, ଯାହା ସିଆଡେ କାମ କରିବୁ। ହଉ ମତେ କେଣେ ମୁଁ କହିବା କଥା କହିଦେଲି ତାପରେ ତମକୁ ଜଣା ତାକୁ ଜଣା 4 ଘଣ୍ଟା ପରେ ଏଗ